ଚାରିର ଘାତ ହେଉଛି ତିନି, ତାହେଲେ ଏଟାକୁ ଆମେ କେଉଁଭଳିଆ ଲେଖି ଦର୍ଶାଉଥିଲେ, ଆମେ ଲେଖୁଥିଲେ କେତେ ନା ଚାରି ଗୁଣନ, ଚାରି ଗୁଣନ ସେ ଡଟ୍ଟା ହେଉଛି ତୁମର ହେଉଛି ଗୋଟେ ଗୁଣନ ସିମ୍ବଲ, ଇକ୍ୱାଲ୍ ଟୁ କେତେ ହେଉଥିଲା, ଚାରି ଚକୁ ଷୋହଳ, ଚାରି ଚକୁ ଷୋହଳ ସରି ଏଇଟା ତିନିଟା ପୁରା, ଚାରି ଚକୁ ଷୋହଳ ଚକୁ ଚଉଷଠି, ବୁଝିପାରିଲ? ତାହେଲେ ଯଦି ତୁମକୁ ଦିଆଯାଏ ଏଠି ଚାରିର ଘାତ, ଯଦି ତୁମେ କେତେ ରହିଥିଲା, ଯଦି -3 ରହିଲା, ତାହେଲେ ତୁମେ ସେଇଠି କ'ଣ କରୁଥିଲ ନା, ତୁମେ ସେଇଠି କ'ଣ କରିବ ନା, ଆର ମୂଲ୍ୟଟାକୁ ଲେଖିବ କେତେ, 1/4 ଘାତ କେତେ, +3 ଆସିଗଲା ବା +3, ତାହେଲେ ଏଇଟାକୁ ଲେଖୁଥିଲ କେତେ, ଏଠି ଯେମିତି ଲେଖିଲ 4 ଘାତ କେତେ, 3ର ମୂଲ୍ୟ 64, ତାହେଲେ ଏଠି ତୁମେ ଲେଖିପାରିବ କେତେ ହେଇଯିବ, ଆର ମୂଲ୍ୟ କେତେ 1/64। ସେଭଳି ଭାବରେ ଯଦି ତୁମକୁ ପଚରାଯାଏ, ଯଦି ଲେଖିଦେବି ମୁଁ ଏଠି 4ର ଘାତ ତୁମକୁ ଦିଆଗଲା 1/2, ତାହେଲେ ଏଇଟାକୁ ତୁମେ କେମିତି ଲେଖିବ, ତାହେଲେ 4ର ଘାତ 1/2 ମାନେ ଆର ମୂଲ୍ୟ ହେଉଛି, ଆମେ ବାହାର କରିବା 4ର ବର୍ଗମୂଳ ବାହାର କରିବା, ବୁଝିପାରିଲ? ଏଇ ଯେଉଁ 1/2ଟାକୁ ଆମେ ଲେଖିପାରିବା କ'ଣ ନା, ସ୍କୋୟାର ରୁଟ୍ ବା ଯେଉଁଟାକି ଆମେ କହିବା ବର୍ଗମୂଳ, ବୁଝିପାରିଲ? ତାହେଲେ 4ର ବର୍ଗମୂଳ ମାନେ କ'ଣ, ତାହେଲେ 4ର ଗୁଣନ କେତେ ସବୁ ଅଛନ୍ତି ଦେଖ, 2 ଗୁଣନ 2, ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ, 2 ଗୁଣନ 2, ଯେଉଁଟା କେତେ, ଯେ 2ଟା 2ରୁ ଆମେ କେତେ ନେବା, ଗୋଟେ 2 ନେବା, ତାହେଲେ ତୁମେ କ'ଣ ପାଇଲ, ଆମେ ଲାଗିଲେ କ'ଣ ଏଠି ନା, 4ଟା ହେଉଛି ଆମର କ'ଣ ନା 2ର ସ୍କୋୟାର, ବା ଯଦି 2ର ସ୍କୋୟାର କଲେ ଯେଉଁଟାକି ତୁମର ଦେଖ 2 ଗୁଣନ 2, ତାହେଲେ ଏଇଟା କେତେ ହେଉଛି ତୁମର 2ର ସ୍କୋୟାର ହେଲେ କେତେ ହେଉଛି, ଆର ମୂଲ୍ୟ ହେଉଛି କେତେ, 4। ସେଇଭଳି ଆର ମୂଲ୍ୟ ହେଲା 4, ତାହେଲେ ଏଇ ଯେଉଁ 4ର, ତାହେଲେ ତୁମେ ବର୍ଗମୂଳ ବାହାର କରୁଛ, ତାର ମୂଲ୍ୟ ହେଉଛି କେତେ, 2, ବୁଝିପାରିଲ? ତାପରେ ମୁଁ ଆଉ ଗୋଟେ ଲେଖୁଛି ତୁମର ସେ ଏଗ୍ଜାମ୍ ଉଦାହରଣଟେ, କେତେ ନା 9, 9ର ଘାତ ହେଉଛି କେତେ ନା 1/2, ତାହେଲେ ଏଟା କେତେ ମିଳିବ ଆମକୁ, 9ର ଘାତ 1/2 ମାନେ ତାମାନେ କ'ଣ, 9ର ଆମେ ବାହାର କରିବା କେତେ ବର୍ଗମୂଳ, ଯେଉଁଟା କେତେ ଆସିବ କେତେ, 3 3 9 ମାନେ 3, ତାହେଲେ ଆସୁଛି କେମିତି ଏଇଟା, ତାହେଲେ ଯେଉଁଟାକି ତୁମ 9ଟା ହେଉଛି କେତେ ନା 3ର ସ୍କୋୟାର, ବୁଝିପାରିଲ? ତାହେଲେ ତୁମ ପାଇଁ କାମ ବର୍ତ୍ତମାନ, ଓକେ, ତାହେଲେ ତୁମ ପାଇଁ କାମ, ତୁମେ କୋଶ୍ଚିନ୍ ନିଜେ ଲେଖ, ନିଜେ ଆର ମୂଲ୍ୟର ସମାଧାନ କରି ଲେଖ। ତାହେଲେ ଦେଖ 25ର ସେ ଘାତ ଦେଇଛି କେତେ ନା 1/2, ହେଲେ ଆର ମୂଲ୍ୟଟା କେତେ ହେବ ଦେଖ ପିଲାମାନେ, 25ର ଘାତ 1/2, ତାମାନେ ଏଟାକୁ ଆମେ ଲେଖିବା କେତେ ନା 25ର ବର୍ଗମୂଳ, ଯେଉଁଟା କେତେ ଆସିବ, 5। ତାମାନେ ଏଇଟାକୁ ଆମେ ଲେଖିପାରିବା କେତେ ନା 25ଟା ହେଉଛି କେତେ ନା 5ର କ'ଣ ସ୍କୋୟାର। ସେଭଳି ଆମେ ଘନମୂଳ ବାହାର କରିବା, ଯଦି କୋଶ୍ଚିନ୍ ଥିବ 8ର ଘାତ 1/3 ଅଛି, ତାହେଲେ ତୁମେ ବର୍ତ୍ତମାନ ଆମେ ଏଇଟାକୁ ରିପ୍ରେଜେଣ୍ଟ କେମିତି କରିବା ବା ଦର୍ଶାଇବା କେଉଁଭଳି ଭାବରେ, ଏଇଟାକୁ ଦର୍ଶାଇବା କେତେ ଏଇଭଳି ଭାବରେ ଦେଖେଇବା, ଏଇଟା ହେଉଛି ତୁମର ଘାତ 1/3। ତାହେଲେ 8ଟାକୁ ଆମେ ଲେଖିପାରିବା କେଉଁଭଳି ଭାବରେ, 8ଟାକୁ ଲେଖିପାରିବା ଆର ଗୁଣନୀୟଗୁଡ଼ ହେଉଛି କେତେ, 2 2 2, 2 2 4 2 8, ଯେତେବେଳେ ଆମେ 8ର ଆମେ ବାହାର କରୁଛେ କେତେ ଘନମୂଳ, ତାହେଲେ ଆର ମଧ୍ୟ ଘନମୂଳ ବାହାର କରିବା, ତାହେଲେ ଘନମୂଳ ମାନେ କ'ଣ ନା, 3ଟି ସଂଖ୍ୟାରୁ ଆମେ ବର୍ତ୍ତମାନ ଗୋଟେ ସଂଖ୍ୟାଟି ନେବା, ତାହେଲେ 1 2 3, ତାହେଲେ ଗୋଟେ ସଂଖ୍ୟାରୁ 3ଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେବା, ତାହେଲେ 2, ତାହେଲେ ଆର ମୂଲ୍ୟ କେତେ ଆସିଗଲା, 2। ତାହେଲେ ତାମାନେ କ'ଣ, 8ଟା ଇକ୍ୱାଲ୍ ଟୁ କେତେ ହେଉଛି, 3ଟି 2ର ଗୁଣଫଳ ସହ ସମାନ ହେଉଛି, ଓକେ। ତାହେଲେ ସେଭଳି ଭାବରେ ଦେଖ, ସେଭଳି ଭାବରେ ତୁମ ପାଇଁ କାମ କୋଶ୍ଚିନ୍ ଦେଖ, କୋଶ୍ଚିନ୍ଟା ହେଲା କ'ଣ ନା, 64ର ଘାତ ଦେଇଛି କେତେ 1/3,
ବିସ୍ତାରର ମୂଲ୍ୟଟା କେତେ ବର୍ତ୍ତମାନ ତୁମେ ସମାଧାନ କରିକି ଏଇଠି ଲେଖ। ତାହେଲେ ଏଟାକୁ ଆମେ କେମିତି ବାହାର କରିବା, 64ର ଘନମୂଳ। ତାହେଲେ 64ର ଘନମୂଳ ମାନେ କ'ଣ, 64ର କ୍ୟୁବ୍ ରୁଟ୍ ବାହାର କରିବା। ତାହେଲେ ଆର କ୍ୟୁବ୍ ରୁଟ୍ କେତେ ହେଇଯିବ, 4 ଚଉକୁ 16 ଚଉକୁ 64, ତାହେଲେ 4 ହେଇଯିବ। ତା ମାନେ କ'ଣ, ଏଇ ଯେଉଁ 64ଟା ହେଉଛି କେତେ ନା, 4ଟି 3ର ଗୁଣଫଳ ସହିତ ସମାନ। ସେଇଭଳି ଭାବରେ ଆଉ ଟିକେ ବଡ଼ ଆମେ ଘାତ ବାହାର କରିବା। ଯଦି ତୁମର କୋଶ୍ଚିନ୍ଟି ଏଭଳି ଥିବ, 32ର ଘାତ ଦେଇଛି ବର୍ତ୍ତମାନ ଦେଇଛି କେତେ ନା, 1/5, ତାହେଲେ ତୁମେ ଏଇଟାକୁ କେମିତି ବାହାର କରିବ ଦେଖ। 32ର ଘାତ 1/5, ତା ମାନେ ପ୍ରଥମେ ଦେଖ 32ର ସବୁ ଗୁଣନ ଗୁଡ଼ିଏ କିଏ ଲେଖ, 32ର ସବୁ ଗୁଣନ କିଏ କିଏ ହେଉଛନ୍ତି, କେତେଟି ଗୁଣନ ଏକ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ 5ଟି ଆସିଗଲା, 5ଟି 2ର ଗୁଣଫଳ। ତାହେଲେ ସେ ମୁଁ ପଚାରିଛି କ'ଣ, ଯେତେବେଳେ ତୁମେ ଘାତ 1/2 ବାହାର କରୁଥିଲ, ଦେଖ ଘାତ 1/3 ବାହାର କରୁଥିଲ, ତାହେଲେ ତୁମେ କ'ଣ କରୁଥିଲ, ଏଠି 64 ମାନେ 4ଟି 3 4 ଗୁଣ 4 ଗୁଣ 3 ଗୁଣ 4 ର ଗୋଟେ 4 ନେଉଥିଲ। ସେଭଳି ତୁମର ଯଦି ତୁମର ଘାତଟା ଅଛି କେତେ ନା 1/5, 1/5 ଅଛି, ତାହେଲେ ତୁମେ ଏଇ ଯେଉଁ 5ଟି 2 ଆସିଲା, 5ଟି 2ରୁ ତୁମେ ଯେକୌଣସି ଗୋଟେ 2 ନେବ, ତାହେଲେ ଆର ମୂଲ୍ୟଟି କେତେ ହେଇଯିବ, ଆର ମୂଲ୍ୟଟି ହେଇଯିବ 2। ତା ମାନେ ଆମେ କ'ଣ ଲେଖିପାରିବା, ଏଇ ଯେଉଁ 32ଟା 32ଟା ଇକ୍ୱାଲ୍ ଟୁ କାହା ସହିତ ସମାନ ହେଉଛି ନା, 2^5, ନା ମାନେ 5ଟି 2ର ଗୁଣଫଳ ହେଉଛି ତୁମର 32। ତାହେଲେ ଯଦି ଆମେ 32ର 1/5 ଘାତ ବାହାର କରିବା, ତାହେଲେ ତା'ର ମୂଲ୍ୟ ହୋଇଯିବ କେତେ ନା, 2।